ନମସ୍କାର। ମୁଁ ପ୍ରଶାନ୍ତ ମହାପାତ୍ର, ଜଗତସିଂହପୁର। ବନ୍ଧୁତା ବନ୍ଧୁତା ଗୋଟେ ଏଭଳି ଶବ୍ଦ ଆଜ୍ଞା, କେତେ ପବିତ୍ର ଦେଖିଲେ। ବନ୍ଧୁ ଗୋଟେ ବନ୍ଧୁ ପାଇଁ ସବୁ କିଛି କରିପାରେ। ତା ଦୁଃଖରେ ସୁଖରେ ଭଲରେ ମନ୍ଦରେ ଯେ ସାଥ ଦିଏ ସେ ହିଁ ହେଲା ବନ୍ଧୁ। ବନ୍ଧୁ ଏମିତି ଗୋଟେ ବନ୍ଧୁ ବାଛନ୍ତୁ ଯିଏକି ସେ ଆପଣଙ୍କର ଯେତେବେଳେ ବିପଦ ଥିଲେ ବି ଆପଣଙ୍କ ପାଖରେ ଠିଆ ହେଇପାରୁଥିବ, ଯେତେବେଳେ ସୁଖ ବି ଥିଲେ ସେ ଠିଆ ହେଇପାରୁଥିବ, ଭୁଲ ବାଟକୁ ଯାଉଥିଲେ ସେ ଆପଣଙ୍କୁ ବାଟକୁ ବି ଆଣିପାରୁଥିବ। ସେମିତିଆ ବନ୍ଧୁ ଦରକାର, ଯିଏ ସବୁ କିଛି ସାଥ ଦେଇପାରୁଥିବ। ଆଉ ଏମିତି ବନ୍ଧୁ ବାଛିବା ଦରକାର ଯିଏକି ତା ପାଖରେ ଆପଣ ଦୁଃଖ କଥା କହିପାରୁଥିବ, ନହେଲେ ସମସ୍ତଙ୍କ ପାଖରେ ପରିପ୍ରକାଶ କରିବେନି। ଯିଏକି ଆପଣଙ୍କ ଦୁଃଖଟାକୁ ସିଏ ଶୁଣିକି ଆପଣଙ୍କୁ ସୁବିଚାର ଦିଏ, ସୁମତାମତ ଦିଏ, ସେଇ ହେଲା ବନ୍ଧୁ। ବିପଦ ଟାଇମରେ ଆପଣ ଗୋଟାଏ ଥର କହିଲେ ବି ସେ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରେ, ସେଇ ହେଲା ହିଁ ବନ୍ଧୁ। ସବୁବେଳେ ସାହସ ସହକାରେ ଆପଣଙ୍କ ପାଖରେ ଠିଆ ହେଇପାରେ, ସେଇ ହେଲା ହିଁ ବନ୍ଧୁ। ନହେଲେ ମଣିଷ ଆଦର କଲେ ଖୁସାମତ ଭାବେ, ଭଲ ପାଇଲେ ଆଘାତ କରେ, ଆଉ ସୁଯୋଗ ଦେଲେ ମୁଣ୍ଡରେ ଚଢ଼େ। ହେଲା ମଣିଷ। ହୁସିଆରି, ଦେଖି ଚାହିଁକି ବନ୍ଧୁତା କରନ୍ତୁ, ଦେଖି ଚାହିଁକି ସମ୍ପର୍କ ରଖନ୍ତୁ, ଦେଖି ଚାହିଁ ସାଙ୍ଗ ହୁଅନ୍ତୁ। ରହୁଛି ଆଜ୍ଞା, ନମସ୍କାର। ଯଦି ଭୁଲ କହିଥାଏ କ୍ଷମା କରିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ତ ଛୋଟିଆ ଲାଇକ୍ ଟିକେ କମେଣ୍ଟ କରିବେ, ଆଉ ଫଲୋ କରିବାକୁ ଭୁଲିବେନି ଆଜ୍ଞା। ଆପଣଙ୍କର ସେତିକି ସହାନୁଭୂତି, ସେତିକି ଭଲ ପାଇବା ରହିଲେ ହିଁ ଆଗକୁ ମୁଁ ଆଜ୍ଞା ଯାଇପାରିବି। ରହୁଛି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।